ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ କୋଭିଡ଼ ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା ବାରମ୍ବାର ହାତ ଧୋଇବା ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳି ପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ୍ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ ମୁଖ୍ୟ ସମ୍ବାଦରେ ଆର୍ଏସ୍ ବିରେ ଠିକା ଶ୍ରମିକଙ୍କ ନିମନ୍ତେ ପ୍ରୟାସର ଅନ୍ୟ ଏକ ଅଧିବେଶନ ଅନୁଷ୍ଠିତ ରାଉରକେଲା ଇସ୍କାତ୍ କାରଖାନାର ଇସ୍ପାତ ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କ ଦୃଷ୍ଟିହୀନଙ୍କ ନିମନ୍ତେ ଆଶାର କିରଣ ଏବଂ ଦେଶପ୍ରେମୀ ସ୍ୱାଧୀନତା ସେନାନୀ ଅନ୍ନପୂର୍ଣ୍ଣା ମହାରାଣା ଠିକା ଶ୍ରମିକଙ୍କ ନିମନ୍ତେ ପ୍ରୟାସର ଅଣଚାଳିଶତମ ଅଧିବେଶନ ରାଉରକେଲା ଇସ୍କାତ୍ କାରଖାନାର ଏଚ୍ଆର୍ଡିସି ଠାରେ ସେପ୍ଟେମ୍ବର ବାଇଶ ତାରିଖରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମରେ ଅଠର ଜଣ ଠିକା ଶ୍ରମିକ ଭାଗ ନେଇଥିଲେ ଏହାର ମତ ବିନିମୟ କାର୍ଯ୍ୟକ୍ରମରେ କାର୍ମିକ ସିଏଲ୍ସି ଓ ପ୍ରକଳ୍ପ ବିଭାଗର ମହାପ୍ରବନ୍ଧକ ଶ୍ରୀ ସି ଜି ରାମଲିଙ୍ଗମ୍ ଉପସ୍ଥିତ ରହି ଠିକା ଶ୍ରମିକଙ୍କ ବିଭିନ୍ନ ସୁବିଧା ସୁଯୋଗ ତଥା ନିର୍ଦ୍ଧାରିତ ମାନଦଣ୍ଡ ଯଥା ଇ ଏସ୍ଆଇ ଓ ଭବିଷ୍ୟନିଧି ପାଣ୍ଠି ଇତ୍ୟାଦି ସମ୍ବନ୍ଧରେ ଠିକା ଶ୍ରମିକଙ୍କର ବିଭିନ୍ନ ଦ୍ୱନ୍ଦ୍ୱ ଦୂର କରିଥିଲେ कार्मिक सीएलसी विभाग सीनियर सिनयर म्यानेजर श्री अविनाश व्यवहारगत सुरक्षा सन्दर्भले एक उपस्थापना प्रस्तुत सुरक्षित कार्यधारा एवं सुरक्षा गरिराभर प्रत्येक दायित्व सम्पर्कले एउटा आलोकपात गर विभाग र एक्जिक्युटिभ आसिष्टाट सुश्री साहू मध्य ठिक श्रमिक त्यो अधिकार लाभादी सुविधा दायित्व मंजूरी मजुरी ढांचा বেংক জৰিয়তে মজুৰি প্ৰদান পে স্লিপ আৰু মেডিকা সুবিধা ইত্যাদি বিষয়ে আলোচনা কৰিলে চি এল চি কাৰিক বিভাগৰ মেনেজৰ সুশ্ৰী সংগীতা মাৰিয়া সিন্ধুৰ এছ এ আঠ হাজাৰৰ विभिन्न प्रावधान जथा शिशु श्रमिक गोती श्रमिक स्वास्थ्य सुरक्षित कार्यर प्रावधान अधिकार अवहेला कर्जनिर्घण्ट सुरक्षा मजुरी आदि विषय रे तथ्य उपस्थापित उक्त कार्यक्रम को श्रम निरीक्षक श्री बीसी साहू सि कार्मिक सीएलसी विभागीय दल परिचालन परिचालनाले ସୂଚନାଯୋଗ୍ୟ ଯେ ଆର୍ଏସ୍ପିରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ କଲ୍ୟାଣ ନିମନ୍ତେ ପ୍ରୟାସ ଆର୍ଏସ୍ ପି ଦ୍ୱାରା ଆୟୋଜିତ ଏକ ଯୋଗାଯୋଗ ବୈଠକ ଅଟେ ଏଥିରେ ଠିକା ଶ୍ରମିକମାନଙ୍କୁ ସେମାନଙ୍କର କଲ୍ୟାଣମୂଳକ ଯୋଜନା ବିଷୟଗୁଡ଼ିକ ସମ୍ବନ୍ଧରେ ବିଭିନ୍ନ ପ୍ରାବଧାନ ଓ ନିୟମାବଳୀ ସମ୍ପର୍କରେ ପ୍ରାଞ୍ଜଳ ରୂପେ ଅବଗତ କରାଯାଇଥାଏ ଅଦ୍ୟାବଧି ଏହି ଯୋଜନାରେ ପାଞ୍ଚ ହଜାର ଛଅ ଜଣ ଠିକା ଶ୍ରମିକ ଉପକୃତ ହୋଇଛନ୍ତି ররকাল ইস্পাত কারখানার ইস্পাত জেনে হসিটালে পরিচালিত ইস্পাত দৃষ্টিদান চক্ষু ব্যাঙ্ক দৃষ্টিহীন লোক আশার কি পালটিছে হসিটাল কর্নিয়িট্রিভা যোজনা এচসিআরপি অন্তর্গত দুই হাজার চৌদ অপ্রিল কার্যক্ষম হয়ে ইস্প दृष्टिदान चक्षु बैंक अद्यावधि एक हजार पाँचश चौधिया संग्रह गरिन्मध्यु एक हजार शे छब्बिस कर्णिया रोपण सम्पन्न हुन्छ वर्ष बर्तमान सुधा उक्त चक्षु ब्याङ्क शारीँ संगृत हुने षिट गर्ोप जहाद्वारा समानसङ्ख्यक दृष्टिहीन समा दृष्टिशक्ति फेरी पाँच सूचना जे दृष्टिदान नामक अग्रणी एनजिओ चक्षु ब्याङ् सहयोगले कार्यम इस्पात दृष्टिदान चक्षु ब्याङ्क कन्नी संग्रह निरन्तर रूपे अत आवश्यक अत्याधुनिक निपुण शल्य सुविधा योग्य जे ଇସ୍ପାତ ଦୃଷ୍ଟିଦାନ ଚକ୍ଷୁ ବ୍ୟାଙ୍କରେ ଅତ୍ୟାଧୁନିକ ସୁବିଧା ଓ ଉପକରଣ ଉପଲବ୍ଧ ରହିଛି ଏବଂ ଏହା ନିରନ୍ତର ରୂପେ ଗୁରୁତର ଚକ୍ଷୁ ସମସ୍ୟାରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କର କନ୍ୟାରୋପଣ ପୂର୍ବକ ଦୃଷ୍ଟିଶକ୍ତି ଲେଉଟାଇବାରେ ନିରନ୍ତର ରୂପେ ସଫଳତା ପ୍ରାପ୍ତ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ ପର୍ବ ପାଳନର ଅଂଶସ୍ୱରୂପ ଆମେ ଓଡ଼ିଶାର କିଛି ଜଣାଶୁଣା ଏବଂ ଜନ ଆଢୁଆଳିରେ ରହିଯାଇଥିବା କିଛି ମହାନ୍ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଖବର ପ୍ରସାରଣ କରୁଛୁ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା ଉଣେଇଶହ ସତର ନଭେମ୍ବର ତିନି ତାରିଖରେ ଜନ୍ମଗ୍ରହଣ କରିଥିବା ଅନ୍ନପୂର୍ଣ୍ଣା ମହାରଣା ରମା ଦେବୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଦ୍ୱିତୀୟ ସନ୍ତାନ ଥିଲେ ସେ ଚଉଦ ବର୍ଷ ବୟସରେ ସ୍ୱାଧୀନତା ପାଇଁ ସକ୍ରିୟ ପ୍ରଚାର ଆରମ୍ଭ କରିଥିଲେ ସେ ପୁରୀରୁ ଭଦ୍ରକ ପର୍ଯ୍ୟନ୍ତ ଓଡ଼ିଶାରେ ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରାରେ ଯୋଗ ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଉଣେଇଶହ ବୟାଳିଶ ଅଗଷ୍ଟ ମାସ ସମେତ ବ୍ରିଟିଶମାନେ ତାଙ୍କୁ ଅନେକ ଥର ଗିରଫ କରିଥିଲେ ସ୍ୱାଧୀନତା ପରେ ଅନ୍ନପୂର୍ଣ୍ଣା ଭାରତରେ ମହିଳା ଏବଂ ଶିଶୁଙ୍କ ଅଧିକାର ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ ସେ ଆଦିବାସୀ ପିଲାମାନଙ୍କ ପାଇଁ ସେ ରାୟଗଡ଼ା ଜିଲ୍ଲାରେ ଏକ ବିଦ୍ୟାଳୟ ଖୋଲିଥିଲେ ସେ ଭୂଦାନ ଆନ୍ଦୋଳନରେ ମଧ୍ୟ ଜଡ଼ିତ ଥିଲେ ସେ ଆହୁରି ମଧ୍ୟ ଚମ୍ବଲ ଉପତ୍ୟକାର ଡକାୟତମାନଙ୍କ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଦୁଇହଜାର ବାର ମସିହାରେ ତାଙ୍କୁ ସମ୍ମାନଜନକ ଡକ୍ଟୋରେଟ୍ ଡିଗ୍ରୀ ପ୍ରଦାନ କରିଥିଲା ଦୁଇହଜାର ବାର ଡିସେମ୍ବର ଏକତିରିଶ ତାରିଖରେ ସେ ଛୟାନବେ ବୟସରେ ଦେହତ୍ୟାଗ କରିଥିଲେ ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକି ନମସ୍କାର